ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ସ୍ୱାଗତ କରୁଛି ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଭାଇ ପାଇଁ ରାକ୍ଷୀଟିଏ। ମୁଁ ଆଜି ଆସି ପହଞ୍ଚି ଯାଇଛି ପୋଲସରାରେ ଥିବା ଦାଶରଥୀ ନଗର ବ୍ରିଲିଆଣ୍ଟ ଇନଷ୍ଟିଚ୍ୟୁଟ୍ରେ। ତ ବ୍ରିଲିଆଣ୍ଟ ଇନଷ୍ଟିଚ୍ୟୁଟ୍ର କିଛି ଭଉଣୀମାନେ ଅଛନ୍ତି। ଯିବା ତାଙ୍କ ପାଖକୁ ଏବଂ ପଚାରିବା ତାଙ୍କ ମନରେ ଭାଇଙ୍କ ପାଇଁ କ'ଣ ବାର୍ତ୍ତା ରହିଛି। ଚାଲନ୍ତୁ ଯିବା, ପଚାରିବା ଜଣେ ଭଉଣୀକୁ ତାଙ୍କ ମନରେ ଭାଇଙ୍କ ପ୍ରତି କ'ଣ ବାର୍ତ୍ତା ରହିଛି। ତମ ପରିଚୟ? ମୋ ନାମ ପିଙ୍କି ରାଉତ, ମୁଁ ମାଳତେନ୍ତୁଳିଆରୁ ଆସିଛି। ଓକେ, ତ ଆଗକୁ ଆସୁଛି ରକ୍ଷାବନ୍ଧନ। ତ ସମସ୍ତେ ଚାହାନ୍ତି କି ଭାଇଙ୍କ ଠାରୁ କିଛି ଗୋଟେ ଗିଫ୍ଟ ଗ୍ରହଣ କରିବା ପାଇଁ। ତମ ଭାଇ ଚାହାନ୍ତି ତମକୁ ଗୋଟିଏ ସରପ୍ରାଇଜ ଦେବା ପାଇଁ, ତ ତମେ ତାଙ୍କ ଠାରୁ କଣ ଆଶା କରିବ? ଯଦି ମୋ ଭାଇ ମତେ କୌଣସି ଗୋଟେ ସରପ୍ରାଇଜ ଦବାକୁ ଚାହେଁ, ତ ମୋ ଭାଇ ଠାରୁ ମୁଁ ଆଶା କରିବି ଆଇଫୋନ 18 ପ୍ରୋ ମ୍ୟାକ୍ସ। ଦେଖିଲେ ନା ଆଜ୍ଞା, କେତେ ମାନେ ଲୋଭ ଅଛି ଭଉଣୀର। ତ ବହୁତ ବଢିଆ ଆନ୍ସର ଦେଇଛନ୍ତି। ତ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ତ ଚାଲନ୍ତୁ ପୁଣି ଜଣେ ଭଉଣୀକୁ ପଚାରିବା ତାଙ୍କ ମନରେ ଭାଇଙ୍କ ପାଇଁ କଣ ରହିଛି ଭଲ ପାଇବା। ତମ ପରିଚୟ? ଶୁଭଶ୍ରୀ ବିଷୟ। ଆଗକୁ ଆସୁଛି ରକ୍ଷାବନ୍ଧନ। ତ ଆମ ଭାଇ ବହୁତ ରାଗେ ଆମ ଉପରେ। ତ ତମ ଭାଇ ଅଧିକ ରାଗେ ନା ତମେ ଅଧିକ ରାଗ? ମୋ ଭାଇ ଅଧିକ ରାଗିଯାଏ। ଯଦି ତମ ଭାଇ ରାଗିଯାଏ, ତମେ କଣ କରିବା ପାଇଁ ଚେଷ୍ଟା କର? ତାକୁ ଚକୋଲେଟ ଦିଏ ଆଉ ପଇସା ଦିଏ। ବହୁତ ବଢିଆ ଆନ୍ସର। ତ ପ୍ରତ୍ୟେକ ଭଉଣୀକୁ ଏହା ହିଁ କରିବା ନିହାତି ଆବଶ୍ୟକ। ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଗୋଟେ ଛୋଟିଆ ଉପହାର ଭଉଣୀଙ୍କ ପାଇଁ। ବନ୍ଧୁ, ଆଉ ଜଣେ ଭଉଣୀକୁ ପଚାରିବା। ଭଉଣୀ, ତମ ପରିଚୟ? ମୋ ନାଁ ସୁଭଦ୍ରା ସାହୁ, ଆମ ଗ୍ରାମର ନାମ ମନଶିଳା। ଓକେ, ତ ଆଗକୁ ଆସୁଛି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନକୁ ଆମେ ଅନ୍ୟ କୌଣସି ଶବ୍ଦରେ ପ୍ରକାଶ କରିପାରିବା? ଗହ୍ମା ପୂର୍ଣ୍ଣିମା। ବହୁତ ବଢିଆ ଆନ୍ସର ଦେଇଛନ୍ତି। ତ ଭଉଣୀଙ୍କୁ ବି ଆମେ ନିରାଶ କରିବାନି। ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲରୁ ଭଉଣୀଙ୍କ ପାଇଁ ମଧ୍ୟ ଗୋଟିଏ ଛୋଟିଆ ଡେରି ମିଲ୍କ ଚକୋଲେଟ୍। ଇଏ ଥିଲା ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାକ୍ଷୀ ଗୋଟେ ଛୋଟିଆ ସୂତା ହେଇପାରେ, କିନ୍ତୁ ଭାଇ ଭଉଣୀଙ୍କ ସମ୍ପର୍କ ହଉଛି ବହୁତ ବଡ। ତ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ସ୍ୱତନ୍ତ୍ର ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ଭାଇର ମହତ୍ଵ ଆଉ ଭଉଣୀର ସମ୍ପର୍କ ସମସ୍ତେ ଜାଣିପାରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂତନ ଏପିସୋଡରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।